ବନ୍ଧୁଗଣ, ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜିର ଭିଡ଼ିଓ ତପି ମିଶ୍ର ରିଲେଟେଡ଼୍ ସେଇଟା ତ ରହିବ, କିନ୍ତୁ ମୁଁ ଆଜିର ଭିଡ଼ିଓରେ ତପି ମିଶ୍ର ବିଷୟରେ କିଛି ବି କହିବି ନାହିଁ। ଆଜିର ଭିଡ଼ିଓରେ ମୁଁ ସେଇମାନଙ୍କ ବିଷୟରେ କହିବି ଆଉ ଯେଉଁମାନେ ଡିବେଟ୍ କରିବା ନିମନ୍ତେ ତପି ମିଶ୍ର ପାଖକୁ ଯାଇଥିଲେ। ମୋର ସେମାନଙ୍କୁ ଗୋଟିଏ ପ୍ରଶ୍ନ, ତୁମେମାନେ ସେଟାକୁ କାହିଁକି ଯାଇଥିଲ? କ'ଣ ତପି ମିଶ୍ର ତୁମକୁ ଡାକିଥିଲା? ବିଲକୁଲ ନୁହେଁ। କ'ଣ ନ୍ୟୁଜ୍ ଚ୍ୟାନେଲ୍ ବାଲା ଫୋନ୍ କରିକି ତୁମକୁ କହିଥିଲେ ଆସ ଡିବେଟ୍ କରିବ ବୋଲି? ସେଇଟା ବି ନୁହେଁ। ତେବେ ତୁମେ କାହିଁକି ଯାଇଥିଲ? ଏଇଟା ହେଉଛି ମୋର ପ୍ରଶ୍ନ। ତପି ମିଶ୍ର ଚାହୁଁଥିଲା କୌଣସି ପାଷ୍ଟରଙ୍କ ସହିତ ଡିବେଟ୍ କରିବା ପାଇଁ। ତୁମେ ତ ପାଷ୍ଟର ନୁହଁ। ହେଇପାରିଥାନ୍ତା ତୁମେ ଜଣେ ସାଧାରଣ ଖ୍ରୀଷ୍ଟିଆନ ଲୋକ ହେଇଥାନ୍ତ, କିନ୍ତୁ ସେଇଟା ବି ନୁହେଁ। ତୁମେ କୌଣସି ପାଷ୍ଟର ନୁହଁ କି ତୁମେ ଜଣେ ଖ୍ରୀଷ୍ଟିଆନ ଲୋକ ବି ନୁହଁ। ତେବେ ତୁମେ କାହିଁକି ଯାଇଥିଲ ସେଠି ଡିବେଟ୍ କରିବା ପାଇଁ? ଅନେକ କମେଣ୍ଟ ଗୁଡ଼ିକ ମୁଁ ପଢ଼ୁଥିଲି, ଆଉ ଏଇ କମେଣ୍ଟ ଭିତରେ ଅନେକ କମେଣ୍ଟ ଥିଲା। ଅନେକ କହୁଛନ୍ତି ଆମକୁ ବହୁତ ଦୁଃଖ ଲାଗୁଛି। କିରେ ଭାଇମାନେ, ଦୁଃଖ କର ନାହିଁ, କାରଣ ଯେଉଁମାନେ ଯାଇଥିଲେ ସେମାନେ ଖ୍ରୀଷ୍ଟିଆନ ଲୋକ ହିଁ ସେମାନେ ନୁହନ୍ତି। ତେବେ ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମର ଖ୍ରୀଷ୍ଟିଆନ ଭାଇମାନେ ଏଇମାନଙ୍କ ଉପରେ ଭିଡ଼ିଓ ବନେଇଲେ, ମାନେ ଯେଉଁମାନେ ଯାଇଥିଲେ ଡିବେଟ୍ କରିବା ପାଇଁ, ଆଉ ସେତେବେଳେ ଏମାନେ କମେଣ୍ଟ କରୁଛନ୍ତି ଯେ ତୁମେ ଏସବୁ ବନ୍ଦ କର, ତୁମେ ୟୁଟ୍ୟୁବରୁ ପଇସା ପାଇବା ପାଇଁ ତୁମେ ଏସବୁ କରୁଛ। ନିଜ ଭୁଲକୁ ଲୁଚେଇବା ପାଇଁ, ନିଜର ଦୁର୍ବଳତାକୁ ଲୁଚେଇବା ପାଇଁ ସେମାନେ ଆମ୍ଭମାନଙ୍କ ଉପରେ ସେମାନେ ଦୋଷ ଲଦୁଛନ୍ତି। କ'ଣ ନା ତୁମେ ପଇସା ପାଇଁ ଏସବୁ କରୁଛ, ମାନେ ଇନକମ୍ କରିବା ପାଇଁ ଏସବୁ ୟୁଟ୍ୟୁବରେ ତୁମେ କାମ କରୁଛ। ତେବେ ପ୍ରିୟ ବନ୍ଧୁଙ୍କର, ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଏମାନଙ୍କ ବିଷୟରେ କ'ଣ କୁହାଯିବ? ଆଉ ଗୋଟେ କମେଣ୍ଟ ମଧ୍ୟ ଏମାନେ କରିଥିଲେ ଯେ ତୁମକୁ ଯେତିକି ବାଇବେଲ ଜଣା, ଆମକୁ ମଧ୍ୟ ସେତିକି ବାଇବେଲ ଜଣା। ଯଦି ତୁମକୁ ସେତିକି ବାଇବେଲ ଜଣା ଥିଲା, ତେବେ ଏକ ସାଧାରଣ ପ୍ରଶ୍ନର ଉତ୍ତର କାହିଁକି ତୁମେ ଦେଇପାରିଲନି? ଏଇଟା ହେଉଛି ମୋର ପ୍ରଶ୍ନ। ଆଉ ଯେଉଁ ପ୍ରଶ୍ନର ଉତ୍ତର ଗୋଟିଏ ସଣ୍ଡେ ସ୍କୁଲ ପିଲାକୁ ବି ଜଣା ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ 30 ବର୍ଷ ପର୍ଯ୍ୟନ୍ତ ସେ କେଉଁଠି ଥିଲେ, ଏଇଟା ବାଇବେଲ ବି ଲେଖା ଅଛି, ପବିତ୍ର ଧର୍ମଶାସ୍ତ୍ର ବାକ୍ୟରେ ବି ଲେଖା ଅଛି। ଆଉ ଏଇଟା ଗୋଟେ ଛୋଟ ସଣ୍ଡେ ସ୍କୁଲ ପିଲା ମଧ୍ୟ ଏଇଟା ଜାଣିଛି ଯେ କେଉଁଠି ଥିଲେ। ଏତିକି ସାଧାରଣ ବିଷୟ ତୁମେ କହିପାରିଲନି, କିନ୍ତୁ ଏପଟେ ତୁମେ କହୁଛ ନା ଆମକୁ ବହୁତ ବାଇବେଲ ଜଣା, ବାଇବେଲ ନଲେଜ ଆମକୁ ଜଣା। ତେବେ ପ୍ରିୟ ବନ୍ଧୁଗଣ, ଏମାନଙ୍କ ନିମନ୍ତେ ମୁଁ କେତୋଟି ପଏଣ୍ଟ ମୁଁ ରଖିବି। ତେବେ ପଏଣ୍ଟ ନମ୍ବର ୱାନ୍ ହେଉଛି ଏଇମାନେ କୌଣସି ପାଷ୍ଟର ନୁହନ୍ତି କି କୌଣସି ଖ୍ରୀଷ୍ଟିଆନ ଲୋକମାନେ ଏମାନେ ନୁହନ୍ତି। ଏଇଟା ହେଉଛି ପଏଣ୍ଟ ନମ୍ବର 1। କାରଣ ଯେତେବେଳେ ମୁଁ କ୍ରସ୍ ଭେରିଫିକେସନ୍ ମୁଁ କଲି, ସେତେବେଳେ ମୁଁ ଜାଣିବାକୁ ପାଇଲି ଯେ ଏମାନେ ଖ୍ରୀଷ୍ଟିଆନ ଲୋକ ହିଁ ନୁହନ୍ତି। ତେବେ ପ୍ରିୟ ବନ୍ଧୁଗଣ, ଏଇ ଅସଲ କଥାଟା ବର୍ତ୍ତମାନ ଧରା ପଡ଼ିଛି। ଏ ଭିଡ଼ିଓକୁ ପୁରା ସେୟାର କରନ୍ତୁ ଅନ୍ୟମାନଙ୍କ ସହିତ, ଆଉ ସମସ୍ତଙ୍କୁ ଜଣାନ୍ତୁ ଏଇ ସତ୍ୟ ବିଷୟଟି ଯେ ଯେଉଁମାନେ ଯାଇଥିଲେ ଡିବେଟ୍ କରିବା ପାଇଁ ସେମାନେ ଅସଲରେ ଖ୍ରୀଷ୍ଟିଆନ ଲୋକ ହିଁ ନୁହନ୍ତି। ପ୍ରଥମ ପଏଣ୍ଟ। ଆଉ ଦ୍ୱିତୀୟ ପଏଣ୍ଟ ହେଉଛି ଏମାନଙ୍କୁ ଡିବେଟ୍ କରିବା ବି ଏମାନଙ୍କୁ ଜଣା ନାହିଁ। ହୁଏତ ଏମାନେ ଫାର୍ଷ୍ଟ ଟାଇମ୍ ଯାଇଛନ୍ତି ଡିବେଟ୍ କରିବା ପାଇଁ। ଡିବେଟ୍କୁ ଯିବା ପୂର୍ବରୁ ଏମାନେ ଅନ୍ୟ କାହାକୁ ପଚାରିଥାନ୍ତେ, ଭାଇ ଡିବେଟ୍ କେମିତି କରାଯାଏ, ଆମେ ଯାଉଛୁ ଡିବେଟ୍ କରିବା ପାଇଁ। ଆଉ ଡିବେଟ୍ ଏମିତି ଜଣେ ଖାଲି ପ୍ରଶ୍ନ ଉପରେ ପ୍ରଶ୍ନ ପଚାରୁଥିବ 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 ସେମିତି ନୁହେଁ। ଯେମିତି ତପି ମିଶ୍ର ପ୍ରଶ୍ନ ଉପରେ ପ୍ରଶ୍ନ ପଚାରିଲା, ଆଉ ଏମାନେ ମୂଷା ଭଳି ମାନେ ତୁନ ହେଇକି ଏମାନେ ରହିଲେ। ଡିବେଟ୍ ସେମିତି କରାଯାଏନି। ଡିବେଟ୍ ଏମିତି କରାଯାଏ, ଧରାଯାଉ ମୁଁ ଗୋଟେ ପ୍ରଶ୍ନ ପଚାରିବି, ମୋ ପ୍ରଶ୍ନର ଉତ୍ତର ସେ ଦେବ, ଆଉ ସିଏ ପ୍ରଶ୍ନ ପଚାରିବ ମୁଁ ଉତ୍ତର ଦେବି, ପୁଣି ମୁଁ ପ୍ରଶ୍ନ କରିବି ସେ ଉତ୍ତର ଦେବ। ଏମିତି ଡିବେଟ୍ କରାଯାଏ। କିନ୍ତୁ ଜଣେ ଖାଲି ପ୍ରଶ୍ନ ପଚାରୁଥିବ, ଅନ୍ୟ ଜଣେ ତୁନ ହେଇକି ରହିଥିବ, ସେମିତି ଡିବେଟ୍ ନୁହେଁ। ଏମାନେ ହୁଏତ ତପି ମିଶ୍ରକୁ କହିପାରିଥାନ୍ତେ, ଦେଖନ୍ତୁ ଆଜ୍ଞା, ଏମିତି ଡିବେଟ୍ କରାଯାଇନି, ଆପଣ ତ ପ୍ରଶ୍ନ ପଚାରୁଛନ୍ତି, ଠିକ୍ ଅଛି, ତେବେ ଯେହେତୁ ଏଇଟା ଡିବେଟ୍ ହେଉଛି, ତେବେ ଆମର ବି ଅଧିକାର ଅଛି, ଆମେ ବି ଆପଣଙ୍କୁ ପ୍ରଶ୍ନ ପଚାରିବୁ। ତେବେ ଯଦି ପ୍ରଶ୍ନ ତୁମେ ପାଉନ, ମୋର ଚ୍ୟାନେଲରୁ ତୁମେ ନେଇଯାଅ। ହିନ୍ଦୁ ଧର୍ମ ରିଲେଟେଡ଼୍ ବହୁତ ଗୁଡ଼ିଏ ପ୍ରଶ୍ନ ଅଛି। ତପି ମିଶ୍ର ଯୀଶୁଙ୍କୁ ନେଇକି ପ୍ରଶ୍ନ ପଚାରିପାରିବ, ତେବେ ତୁମେ କ'ଣ ତାଙ୍କର ଭଗବାନମାନଙ୍କୁ ନେଇକି ପ୍ରଶ୍ନ ପଚାରିପାରିବନି? ତେବେ ମୋ ଚ୍ୟାନେଲରେ ଭିଡ଼ିଓ ଅଛି, ଆଉ ଯେଉଁଠି ଗୋଟେ ନୁହେଁ, ଦୁଇଟା ନୁହେଁ, 100ଟି ପ୍ରଶ୍ନ ଅଛି। ଆଉ ସେ ପ୍ରଶ୍ନ ଗୁଡ଼ିକ ଭିତରୁ କେତେଟା ତୁମେ ପଚାରିଥାନ୍ତ। ଆଉ ଯଦି ବା ମୋ ଚ୍ୟାନେଲରୁ ନ ନେଲ, ତେବେ ଅଲଗା କେଉଁଠୁ, ମାନେ କୌଣସି ହିନ୍ଦୁ ଧର୍ମଶାସ୍ତ୍ରରୁ ପ୍ରଶ୍ନ ନେଇକି ସେମାନଙ୍କୁ ପ୍ରଶ୍ନ ପଚାରିଥାନ୍ତ। ତୁମେ ତାଙ୍କୁ ପ୍ରଶ୍ନ ପଚାରିଥାନ୍ତ, ଯେମିତି ଉଦାହରଣ ସ୍ୱରୂପ, ହିନ୍ଦୁ ଶବ୍ଦ ହିନ୍ଦୁ ଶାସ୍ତ୍ରରେ କେଉଁଠି ଲେଖା ଅଛି? ଦ୍ୱିତୀୟ ପ୍ରଶ୍ନ, ମସିହା, ଖ୍ରୀଷ୍ଟପୂର୍ବ, ଖ୍ରୀଷ୍ଟାବ୍ଦ ଏଇସବୁ ଭଗବାନମାନଙ୍କ ନାମରେ ନ ହେଇକି ଯୀଶୁଙ୍କ ନାମରେ କେମିତି ହେଲା? ଗୋଟେ ଉଦାହରଣ ସ୍ୱରୂପ ମୁଁ କହୁଛି। ଏଇ ଟାଇପ୍ର ପ୍ରଶ୍ନ ଗୁଡ଼ାକ ତୁମେ ବି ପଚାରିଥାନ୍ତ, ସେ ପଚାରିଥାନ୍ତେ, ତୁମେ ବି ପଚାରିଥାନ୍ତ। କିନ୍ତୁ ତୁମେ ସେମିତି କରିପାରିଲନି, କାରଣ ତୁମକୁ ଡିବେଟ୍ କରିବା ହିଁ ତୁମକୁ ଜଣା ନାହିଁ। ଏଇଟା ହେଉଛି ଦ୍ୱିତୀୟ ପଏଣ୍ଟ। ଆଉ ତୃତୀୟ ପଏଣ୍ଟ ହେଉଛି, ତୁମେ ତ ସେଠି ଯାହା କଲ କଲ, କିନ୍ତୁ ଯେଉଁମାନେ ତୁମକୁ ସୁଧରିବାକୁ ଯେଉଁମାନେ ଚାହିଁଲେ, ଓଲଟା ତୁମେ ସେମାନଙ୍କୁ ଦୋଷ ଲଗାଇଲେ ଯେ ତୁମେ ଏସବୁ ପଇସା ପାଇଁ ତୁମେ କାହିଁ କରୁଛ। ତେବେ ତୁମେ କାହିଁକି ସେଠିକୁ ଯାଇଥିଲ? ଆଉ ଯଦି ବା ସେଠାକୁ ତୁମେ ଗଲ, ତେବେ ପବିତ୍ର ଧର୍ମଶାସ୍ତ୍ର ବାଇବେଲକୁ ଭଲ କି ଜାଣିକି ଆଉ ଭଲରେ ବୁଝିକି ଆଉ ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ଯିବାର ଥିଲା। ସେଇଟା ବି ତୁମେ କଲ ନାହିଁ। କାରଣ ଯେମିତିକି ମୁଁ କହିଲି ଟିକେ ପୂର୍ବରୁ, ତୁମେ କୌଣସି ପାଷ୍ଟର ନୁହଁ କିମ୍ବା ତୁମେ କୌଣସି ଖ୍ରୀଷ୍ଟିଆନ ଲୋକ ବି ତୁମେ ନୁହଁ। ତେବେ ତୁମେ କାହିଁକି ତୁମେ ସେଇଠି ଗଲ? ତୁମକୁ ତ କେହି ଡାକି ନଥିଲେ। ତାପରେ ଚତୁର୍ଥ ପଏଣ୍ଟ ହେଉଛି, ତୁମେ ତ ଭଲ ଭାବରେ ଜାଣିଛ, ତପି ମିଶ୍ର ଖ୍ରୀଷ୍ଟିଆନିଟି ବିରୁଦ୍ଧରେ ଯାହା ତ କହିଲା କହିଲା, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବିଷୟକୁ ନେଇକି ବି ଅନେକ ଭୁଲ କଥା ଗୁଡ଼ିକ କହିଲା, ଯେଉଁଟାକି ଆଇନ ଦୃଷ୍ଟିରେ ମଧ୍ୟ ଅପରାଧ। ଆମର ଖ୍ରୀଷ୍ଟିଆନ ଲୋକମାନେ ନିରୀହ ଅଟନ୍ତି ବୋଲି ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆକ୍ସନ୍ ନେଇନାହାନ୍ତି। କିନ୍ତୁ ଯଦି ଅନ୍ୟ କୌଣସି ଧର୍ମର ଲୋକ ହେଇଥାନ୍ତା, ସେ ନିହାତି କେସ୍ କରିଥାନ୍ତା ଏ ତପି ମିଶ୍ର ବିରୁଦ୍ଧରେ ଯେ ଆମ ଧର୍ମ ବିରୁଦ୍ଧରେ ଇଏ ଏଇଆ ଏଇଆ କହୁଛି, ମାନହାନି କେସ୍ ଲଗେଇଥାନ୍ତା। ତପି ମିଶ୍ର ବିରୁଦ୍ଧରେ ଏତେ ସବୁ ବିଷୟ ଜାଣିକି ମଧ୍ୟ ଡିବେଟ୍ ପରେ ତୁମେ ଓଲଟା ତପି ମିଶ୍ରକୁ ସମର୍ଥନ କଲ, ସେ ଯାହା କହୁଛି ଠିକ୍ ବୋଲି। ତେବେ ତୁମେ କେଉଁ ଭଳିଆ ତୁମେ ଖ୍ରୀଷ୍ଟିଆନ? ତୁମେ ତ ଖ୍ରୀଷ୍ଟିଆନ ନୁହଁ, ଯେପରି ପୂର୍ବରୁ ମୁଁ କହିଥିଲି। ତେବେ ଖ୍ରୀଷ୍ଟିଆନ ପ୍ରିୟ ଭାଇ ଓ ଭଉଣୀମାନେ, ଆଉ ମୁଁ ସେମାନଙ୍କୁ ମଧ୍ୟ କହୁଛି, ଯଦି ସେମାନେ ମୋର ଭିଡ଼ିଓ ଦେଖୁଥାନ୍ତି, ତେବେ ନିଜକୁ ସୁଧାରନ୍ତୁ ଆଉ ବାଇବେଲ ପଢ଼ନ୍ତୁ, ବାଇବେଲ ବିଷୟରେ ଯଥେଷ୍ଟ ଜ୍ଞାନ ରଖନ୍ତୁ। ତାପରେ ସେମାନେ କେଉଁଠିକି ଯିବେ ସେମାନେ ଆଲୋଚନା କରିବା ପାଇଁ। ଆଉ ତପି ମିଶ୍ର ହୁଏତ ଭାବୁଥିବ ମୁଁ ଖ୍ରୀଷ୍ଟିଆନମାନଙ୍କୁ ହରାଇଦେଲି, କିନ୍ତୁ ମୁଁ କହୁଛି ଯେଉଁମାନେ ଯାଇଥିଲେ ସେମାନେ ଖ୍ରୀଷ୍ଟିଆନ ହିଁ ସେମାନେ ନୁହନ୍ତି। ଖ୍ରୀଷ୍ଟିଆନ କାହାକୁ କୁହାଯାଏ? ତପି ମିଶ୍ର ପ୍ରଶ୍ନ କରିଥିଲା ସୋସିଆଲ ମିଡ଼ିଆରେ ବା ମିଡ଼ିଆରେ, ତା ଉତ୍ତର ଦେଇକି ମୁଁ ଶେଷ କରିବି। ଖ୍ରୀଷ୍ଟିଆନ ସେମାନେ କୁହାଯିବ ଯେଉଁମାନେ କି ଖ୍ରୀଷ୍ଟଙ୍କୁ ଅନୁସରଣ କରନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ, ତାଙ୍କର ନୀତି, ତାଙ୍କର ଆଦର୍ଶ ଆଉ ପ୍ରଭୁ ଭୟ ଜୀବନଯାପନ ଯେଉଁମାନେ କରନ୍ତି, ଆଉ ସେମାନଙ୍କୁ ଖ୍ରୀଷ୍ଟିଆନ ବୋଲି କୁହାଯାଏ। ସର୍ଟକଟ୍ରେ ମୁଁ କହିଦେଲି, ତାକୁ ଏକ୍ସପ୍ଲେନ୍ କଲେ ଟିକେ ଅଧିକ ସମୟ ଲାଗିବ। ତେବେ ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଏମାନଙ୍କ ବିଷୟରେ କ'ଣ କହିବେ? ମୁଁ ଯେଉଁମାନଙ୍କ ବିଷୟରେ ମୁଁ କହିଲି, କମେଣ୍ଟ ବକ୍ସରେ ନିହାତି ଜଣାଇବା ନିମନ୍ତେ ଅନୁରୋଧ। ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ମୋର ଆନ୍ତରିକ ନମସ୍କାର।